সেটি তো ডাহাণী কি পেশ কান্দুথিব এইটা মশাণী বন জঙ্গল মশাণী কହୁଛ কান্দিবাটা কହୁଛ তো কান্দুଛନ୍ତି ମୁଁ ଗୋଟିଏ ନାରୀ ହିଁ ଗୋଟିଏ ନାରୀଙ୍କର ଶବ୍ଦ ବାରି ପାରେ ବାଧ୍ୟ କଥା ଆପଣ ସତ ଚେଷ୍ଟା କଲେ ତମେ ଡାହାଣୀ ବୋଲି ପୁରୁଷ କହ ଲକ୍ଷ୍ୟ ଚେଷ୍ଟା କଲେ ଗୋଟେ ନାରୀର ମନ କଥା କହିବେ ନା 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 ମୁଁ ଜାଣି ପାରୁଛୁ ଗୋଟିଏ ନାରୀ କାନ୍ଦୁଛି କାନ୍ଦୁଛି ଆପଣ ମୋତେ ଆଦେଶ ଦିଅନ୍ତୁ ମୁଁ ନିଜେ ଯିବି ଦେଲେ ଯିବି ନ ଦେଲେ ଯିବି ହଁ କାହିଁକି ନା ଆପଣ ଶାସ୍ତ୍ର କଣ ଲେଖିଛନ୍ତି କଣ ନା ଗୋଟିଏ ନାରୀ ବସି ଯଦି କାନ୍ଦୁଥିବ ରାମ ରାମ ହେ ଆଉ ଏକ ନାରୀ ତାକୁ କର୍ଣ୍ଣରେ ଶୁଣିବ ଜୟ ରାମ ହେ ଯାଇ କରି ତାକୁ ଯେବେ ତୁନି ନ କରିବ ହରି ରାମ ହେ ସାତ ଜନ୍ମ ଯାଏ ସେହୁ କାଠ ବେଙ୍ଗ ହେବ ହରି ରାମ ହେ ଜୟ ରାମ ହେ ନବୀନ ସୁନ୍ଦର ଘନ ଶ୍ୟାମ ହେ ଆପଣ ଶାସ୍ତ୍ର କଣ ଲେଖିଛନ୍ତି ଗୋଟିଏ ନାରୀ କାନ୍ଦୁଥିବ ଶତ୍ରୁ ହେଲେ ମଧ୍ୟ କଥା ନଥିଲେ ମଧ୍ୟ ପ୍ରକ୍ରାନ୍ତ ଦେଖିକି ମା ମାନେ କହିବେ ହଉ ହଉ ତୁନି ବଡ ଏତିକି ହଉ ବୋଲି ଆଚ୍ଛା ଆଚ୍ଛା ଏଣୁ ଯାହା ହେଲେ ମଧ୍ୟ ମୁଁ ମା ଆଦ୍ୟା ଶକ୍ତି ପାର୍ବତୀ ମୋର କନ୍ୟାର ଝିଅଟା କାନ୍ଦୁଛି ନା ସେ ଯିଏ ହଉଛି ହଉ ଯିଏ ହଉଛୁ ଶିବ କହିଲେ ଯିବ ଯଦି ଯାଅ କିଛି ପ୍ରମାଦ ହେଲେ ମତେ କହିବ ବିପତ୍ତି ଆସିଲେ ମତେ କହିବ ଧୀରେ ଧୀରେ ପାର୍ବତୀ ହେ ବିଦାୟକୁ ନେଲେ ନୀଳମତୀ ନିକଟରେ ଯାଇ ନମିଳିଲେ ଦୂରରୁ ଦେଖ ଅମାବାସ୍ୟା ନିଶି ଦେଖ ହଉଛି ଅନ୍ଧାର ମୁଖକୁ ମୁଖ ଦେଖ ନଦୀ ସେ କାହାର কি সুন্দর কাব্য কান্দনা পারিবারিক স্বভাব কবি গঙ্গাধর মহেশ লিখিলে তপস্বিনী কাব্যরে সীতা মাতাଙ୍କୁ দেখি যেতବେଳେ ରୋଦନ କରୁଥାନ୍ତି ଜଙ୍ଗଲରେ ସେତେବେଳେ ଶିଷ୍ୟମାନେ ବିଚାର କରିଥିଲେ କଣ ହେଲା ଚକିତ ଚିତେ କେ ଭାବିଲା ଏ ତ ବିଚିତ୍ର କଥା ବନେ ଏ ଭଳି ମାନବୀ ଅସମ୍ଭବ ସର୍ବଥା চকিত বলে আশ্চর্য পার্বতী বিচার কলে অন্ধার রাতি অমাবাস্যা মুহକୁ মুহ দিশুনি অতএব তা মুহটা পূর্ণচন্দ্র ভଳି দেখা যাଉଛି ইয়ে দেবী কিয়ে হ্যাঁ ভ্রমু ভ্রমু কি বা অভ্রে অভ্রমাতঙ্গ চড়ি পুরন্দর পুর শোভিনী পড়ি অছন্তি গড়ি নীলমতীকে দেখি পার্বতী মা চিন্তা কলে অভ্রর মধ্যে আকাশরে ইন্দ্র ইন্দ্রাণী ଯିବା ସମୟରେ ପୁରନ୍ଦରପୁର ଶୋଭିନୀ ଯାଇକି ଇନ୍ଦ୍ରାଣୀ କାଳେ ଖସି ପଡିଗଲେ ଇନ୍ଦ୍ରଙ୍କର ମନେ ନାହିଁ କି ପୁଣି ଚିନ୍ତା କଲେ ନାଇଁ ଇନ୍ଦ୍ରାଣୀ ଏତେ ସୁନ୍ଦରୀ ନାହିଁ ତା ମୁହଁ ଏମିତି ଦେଖାଯିବନି ତେବେ ଆଉ କିଏ ହେଇଥିବ ନବୀନା ଥାନ୍ତା ଯେବେ ହସ୍ତରେ ବୋଲିଥାନ୍ତି ଭାରତୀ କାନ୍ଦୁଛନ୍ତି ବିଷ୍ଣୁ ବିରହେ দুঃখে হই আরতি ଦେଖିବା ପାଇଁ ସରସ୍ୱତୀ ଭଳି ଦେଖାଯାନ୍ତି କିନ୍ତୁ ଯଦି ସରସ୍ୱତୀ ଥାନ୍ତେ ହାତରେ ଥାନ୍ତା ସରସ୍ୱତୀ ଇଏ ନୁହନ୍ତି ତେଣୁ ବୀଣା ନାହିଁ ଆଉ ଟିକେ ପାଖକୁ ଗଲେ ସଧବା ନା ବିଧବା ଆରେ ଲଳିତ ଦିଶୁଛି ଲଲାଟେ ୟାର ସିନ୍ଦୁର ବିନ୍ଦୁ କମଳକୁ ହୋଇଛି ଯେନେ ପୂର୍ଣ୍ଣିମା ଇନ୍ଦୁ ଦେଉଛି ବକ୍ଷକୁ ୟାର ନୟନ ବାରି କି ମାନବୀ ସହଜେ ହେଉ ନାହିଁ ତବାରେ ଆଜ୍ଞା ପାର୍ବତୀ ମା ସନ୍ଦେହରେ ପଡିଗଲେ ଏଇଟା ଦେବୀ କି ମାନବୀ କିଛି ଧରି ହଉନି ଏଣୁ ବାଧ୍ୟ ହୋଇ ପରିଚୟ ପଚାରିଲେ ଗୋ ଦେବୀ ହେ ମହାତ୍ମା କିଏ ତୁମେ କାହିଁକି ଅନାଥିନୀ କାନ୍ଦୁଛ ଅନାଥିନୀ ପରି କାନ୍ଦୁଛ ଜଙ୍ଗଲରେ ସେତେବେଳେ ନୀରବତୀ କରନ୍ତି ରୋଦନ ଆହା ମୋର ସ୍ୱାମୀ ଅଟନ୍ତି ସେ ବରୁଣ ରାଜନ ଏବେ ଶୁଣ ଏବେ ଶୁଣ ଗୋ ପ୍ରଭୁ ଜନ୍ମିଛି ଏ କନ୍ୟାର ରତନ ଗୋ 16 ବର୍ଷ ଗଣ୍ଡ ଦୋଷ ଅଙ୍ଗରେ ଏହାର ଲାଗିବାରୁ ଫିଙ୍ଗିବା ଆଦେଶ ପ୍ରାଣେଶ୍ୱର ମତେ ଦେଲେ ଦେ
ଗର୍ଭଧାରୀ କାନ୍ଦୁଛି ଏଠାରେ ଆଉ କଣ କରିପାରିବି ସ୍ୱାମୀଙ୍କର ଆଜ୍ଞା ତ ଅବଜ୍ଞା କରିବାକୁ ନାହିଁ। ନିଶ୍ଚୟ ସେତେବେଳେ ପାର୍ବତୀ ପଚାରେ ନିରବତୀ ଏଥର ମତେ ଚିହ୍ନିଲୁ ନା କିଏ ମା ତୁମେ? ଆଲୋ ମୁଁ ପରା ତ ବଡ ଭଉଣୀ ପାର୍ବତୀ ଆମେ ଦକ୍ଷ ପ୍ରଜାପତିଙ୍କ 60 କନ୍ୟା ବଡ ହେଲି ପାର୍ବତୀ ତୁ ସାନ ହେଲୁ ନିରବତୀ ତୁ ମୋର ଭଉଣୀ ମୋର ସାନ ଭଉଣୀ ତୁ। ଦୈବକୁ ମୋ ସ୍ୱାମୀ ଆସିଛନ୍ତି ଶିବ ଆସିଛନ୍ତି ଆଜି ଆସିଛି ଯେତେବେଳେ ମୁଁ ନିଶ୍ଚିତ ଦୁଃଖ ଖଣ୍ଡନ କରିବି। ବହୁତ ଦୁଃଖ ଖଣ୍ଡନ ହେଲା ବୋଲି ଜାଣେ। ଶିବଙ୍କୁ ତାପରେ ଡାକିଲେ ହେ ଶିବ ହେ ଭୋଳାନାଥ ତମେ କଣ କଣ କହୁଥିଲ ଡାହାଣୀ ପିଛା ଶୁଣି ହଁ ଏ ସବୁ କାନ୍ଦୁଛି ବୋଲି କହୁଥିଲ। କେମିତି ଦେଖିବା ଆସ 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 ଡାହାଣୀ ପିଛା ଶୁଣି ପରା ଦେଖିବ ଆସ ଶୁଳି ରାମ ରାମ ହେ ଅରୁଣ ଭାରି ଜାଲେ ଖାରେ ତୁମ୍ଭର ହେ ବସାଇ ଜୟ ରାମ ହେ হরি রাম হে নবীন সুন্দর ঘন শ্যাম হে বৃষভরে বসি ভোলানাথ গলে ଦେଖିଲେ ନିଜ ସମ୍ପର୍କୀୟ ଲୋକ କଣ ହେଇଛି ଆଜ୍ଞା ପୁରାଣ ଭିତରେ যা ঘটনা মানে କେତେ ଶିକ୍ଷଣ ଜିନିଷ ଆଜ୍ଞା ଅଛି କଥା ନାରୀ ମାନେ ସଦା ସର୍ବଦା ଆଜ୍ଞା ସ୍ୱାମୀ ଘର ଅପେକ୍ଷା ବାପା ଘର ବହୁତ ଭଲ ପାଆନ୍ତି ପୁରାଣ ମଧ୍ୟ ପ୍ରବାଦ ଦଉଛି ଏଠିକା ଆସୁଛି ସେଥିଲାଗି ଆବଶ୍ୟକ ପଡ଼ିଲେ ନିଜର ସ୍ୱାମୀକି ମଧ୍ୟ ପ୍ରମାଦ ପକାଉ ପଛମୁଚା ଦିଅନ୍ତି। ନିଶ୍ଚୟ ନିଶ୍ଚୟ କ୍ଷମା କରିବେ ମା ମାନେ କାହିଁକି ଏହା ପୁରାଣ ମଧ୍ୟ ପ୍ରମାଦ ରହିଛି। ଯେତେବେଳେ ବାପା ଘରେ କିଛି ନଥିଲେ ମଧ୍ୟ କିନ୍ତୁ ବାପା ଘରଟାକୁ ଟେକିକି ରଖିଥିବେ। ଏଠି ଶାଶୁ ଘରେ ବହୁତ ସମ୍ପତ୍ତି ଧନମାନ ହେଇଥିଲେ ମଧ୍ୟ ଏଣୁ କହିଲେ କିଛି ନାହିଁ ମହାପ୍ରଭୁ ମୂଲିଆ ଘର ତମେ କିଛି ପଚାର ନା ଆର ପ୍ରମାଦ ଯାହା ମୁଁ ଜାଣିଲି ତାକୁ ପଚାରିଲେ ପୁନର୍ବି ସେ କାନ୍ଦିବ ଆଉ ଥରେ କାନ୍ଦିବ ଦୁଃଖ ତାର ବଢିଯିବ ଆଉ ଦୁଃଖ ବଢିଯିବ। ମୁଁ ଆଜି ଆପଣଙ୍କୁ ପରୀକ୍ଷା କରିବାକୁ ଚାହୁଁଛି। ଆଚ୍ଛା ଆଚ୍ଛା ମା ପାର୍ବତୀ କହିଲେ ଶିବ ହଁ ତାକୁ ତ ପ୍ରମାଦ ପଡିଛି ହେ ତମେ କଣ ମତେ ପରୀକ୍ଷା କରିବ ମତେ କଣ ସମିତି ଭିତରେ କଣ ଝଗଡା ପଡେ କିନ୍ତୁ ପୁରାଣ ପଣ୍ଡିତ ଦେଖନ୍ତୁ ନା କଣ ବୋଇଲେ ଆପଣଙ୍କର ଗୋଟିଏ ନାମ ହେଲା ଆଶୁତୋଷ ମାନେ ଅଳ୍ପ ଭୁକ୍ତିରେ ଆପଣ ସନ୍ତୋଷ ବାରମ୍ବାର ଝିଅଟା କାନ୍ଦୁଛି ଗୋଟିଏ ନାମ ହେଲା ଶିବ ଶିବ ଅର୍ଥାତ ତମ ନାଁକୁ ଥିଲେ ମଙ୍ଗଳ ମଙ୍ଗଳ ଅମଙ୍ଗଳ ଥିଲେ ମଧ୍ୟ ମଙ୍ଗଳ ନିଶ୍ଚୟ। ଆଉ ଗୋଟିଏ ନାମ ହେଲା ମୃତ୍ୟୁଞ୍ଜୟ ଯିଏ କି ମୃତ୍ୟୁକୁ ଜୟ କରିଛନ୍ତି ମୃତ୍ୟୁକୁ ଜୟ କରିଛନ୍ତି ମରିଯିବା ଲୋକ ମଧ୍ୟ ଜୀବଦାନ ଦେଇଛନ୍ତି। ଆଚ୍ଛା ଆଚ୍ଛା ଶିବ ପୁରାଣ ଲେଖା ଅଛି। ଏବେ ଏ ଝିଅଟା ମରି ଯାଉଛି ଯଦି ଆପଣ ବଞ୍ଚେଇ ଦେବେ ମୁଁ ଜାଣିବି ଆପଣ ମୃତ୍ୟୁଞ୍ଜୟ ବୋଲି ପୁରାଣ ପଣ୍ଡିତ ବାଧ୍ୟ କଥା ବିଚାର କଲେ ଶିବ ପିଲା ତାର ପିଲା କାର ମତେ ଆଣି ବଳି ପକଉଛି ସ୍ତ୍ରୀ ମୁଁ ଯଦି ତାକୁ ବଞ୍ଚେଇ ଦେବି ମୁଁ ମୃତ୍ୟୁଞ୍ଜୟ ନହେଲେ ନାହିଁ କେମିତି କାse ମାଇକିନା ନଇଥିବ এটা তাৎপর্য তো কইলি বাপু বলু স্ত্রী মানে নিজের মা ভৌণী বাপাকে কেতে ভাল পান অতএব স্বামী পছে বিপদে পড়ি যাও মো মা ভৌণী ভাল থান সমস্ত ভাল নারী ঝিওটি কেতে চিন্তা করতে দেখে এণু চিন্তা কলে মন হইতে হও শিব কইলে আচ্ছা প্রিয়ে যদি মু আকু বঞ্চাই দেবি আমার লাভ কোন হব মতে কইল পার্বতী কইলে অনেক লাভ আয় তোমার তো 55 মুন্ড মো পুଅ ଅଛି 6 মুন্ড কার্তিকে তাকু 6 মুন্ড ভূত বলি কে ঝিও দেবে না না এ পিলাটাকু আমি বহু করি দেবা হে কালো কুনা তো কথা রতি দেবা রাম গোবিন্দ গোবিন্দ রাম রাম নবীন সুন্দর ঘন বরণ শ্যাম শুনি করি শিব হে সনমত কলে এবে কা গণ দোষ উঠারছু বলি আচ্ছা এতে বলি ভাম কর দেলে কবুলাই কইলে রে গণ্ড দোষ দূর দূর হই জানি করি হে গণ্ড দোষ গলা অস্ত গছ ক্রোডরে যাই ন লুচিরা আজ্ঞা শিবঙ্গর হাত বাজাও দোষ রহিব কি অকর্মে কর্মদাতা বাধ্য হই সেই গণ্ড দোষ আজ্ঞা উস্ত গছ আজ্ঞা ক্রোডরে কিন্তু গোটিয়ে কথা মা মানে মনে রাখিবা দরকার যদি জ্যোতিষ শাস্ত্র হিসাবে ব্রাহ্মণ মানে কহନ୍ତି যদি ঝিওকু গণ্ড দোষ লাগিছি মা মানে টিকে চিনি হোক গুড় হোক পানি টিকে দিয়ে পূজা করিবে উস্ত গছ মূলে মা মানে তেবে ঝিওর গণ্ড দোষ কটে কিছুটা কটিব এইটা মধ্য আমার বৈদিক শাস্ত্র বা পুরাণ মত আছে আজ্ঞা আজ্ঞা বুঝি পারলু বুঝি এনু করি সে গণ্ড দোষ দূর হয়ে গলা এনে পার্বতী কইলে ভৌণী তু আউ ভৌণী নাই মোর না তু আজি টুলু মো সমুদ্রানি হেলে এ ঝিওকু মু বহু করতে হেটি গজমতি হার পিন্ধি দিলে মু আকু নির্বন্ধ এইটা গন্তি বন্ধা হার হইকি রহিলা নির্বন্ধ হয়ে গলা আউ
ମୋର ତ କୈଳାସ ପର୍ବତ ବରଫ ପାହାଡ଼ ଇଏ ତ ବଞ୍ଚି ପାରିବ ନାହିଁ ନା, ନା, ନା। ଯେତେବେଳେ ଯୁବତୀ ହବ ଯୁବତୀ ହବ ବାର୍ତ୍ତା ଦେବୁ ମୋ ପୁଅ କାର୍ତ୍ତିକ ବିବାହ ହବ କାର୍ତ୍ତିକକୁ ମୁଁ ନେବି ସେଠି ବିବାହ କରିକି ଆଣିବି ହେଲା ଏ କଥା ଧାର୍ଯ୍ୟ ହେଲା ହଁ। ନିଜେ ଶିବ ତାକୁ ନୀଳେନ୍ଦ୍ର ବୋଲି ନାମ ଦେଲେ ଆଚ୍ଛା ଆଚ୍ଛା ହଁ ଏଠୁ ଅମତେ ସୁଜ୍ଞ ଜନେ ଶୁଣ ଦେଇ ମନ କି ରାମ ଗୋବିନ୍ଦ ରାମ ବିଦଗ୍ଧ ମଣ୍ଡଳୀ ଶୁଣୁଥିବେ ଦେଇ ମନ କି କଇଁଚ ପେଟରେ ମିନ କାନ୍ତ ମନେ ଦେବେ କପଟ ନଥିଲା ସେ ତ କଲେ କିମ୍ପା ଭିନ୍ନ ଏଠୁ ଅମତେ ସୁଜ୍ଞ ଜନେ ଶୁଣ ଦେଇ ମନ କି କାଇଁଚ ପଟର ସରୁ ହଉରେ ତତେ ଘେନି ଯିବି ସମ୍ବଲପୁର ଧାନ ବୁଣା ବୁଣି ସରୁ ଏଠୁ ଅମତେ ସୁଜ୍ଞ ଜନେ ଶୁଣ ଦେଇ ମନ କି ଖଟିଆ କାଟିଲା ମୂଷା ଆଡୁଆ ମୁଣ୍ଡିକି ଢାଲିଆ ଖୋସାରେ ଉକୁଣି କଲେଣି ବସା ଏଠୁ ଅମତେ ସୁଜ୍ଞ ଜନେ ଶୁଣ ଦେଇ ମନ କି ଗୁଡ଼ କିଣିଥିଲି ଅରେ ଝିଅ ବିଭା କଲି ପୁଅ ବିଭା କଲି ବଳକା ରହିଲା ବୋଡେ ଏଠୁ ଅମତେ ସୁଜ୍ଞ ଜନେ ଶୁଣ ଦେଇ ମନ କି କାଉକୁ ନ ବଲ କଳା ସହି ନ ପାରିଲେ ତ ଭଇ ତା ଜାଳାରେ ଦିଅରକୁ ଧରି ପଳା ଏଠୁ ଅମତେ ସୁଜ୍ଞ ଜନେ ଶୁଣ ଦେଇ ମନ କି ଅରୁଆ ଚାଉଳ ଚୁନା ସ୍ୱାମୀ ମଲେ ବୋଲି ଦୁଃଖ କରନା ତ ପେଟର ପିଲାକୁ ଅନା ଅଲିଆ ଆରେ କଣ ଚାଲିଛି ରେ ତମର କଣ ଚାଲିଛି କି ମହାଭାରତ ପୁରାଣ ମୋର ହେଇଟା ଆଗୁଆ ତା ତଳକୁ ଲାଗିଛି ଆଉ